ଦେଖିଲେ ପାଗଳ କଲାରେ ଗୋଟେ ବହୁତ ସୁନ୍ଦର ଏଭରଗ୍ରୀନ ଯିଏ ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିର ତାର ପାର୍ଟ ଟୁ ଆସୁଛି ଆଉ ଏଥର ଆମେ ଦେଖମା ରୋହିତ କୁମାର ଦେବ ଆଉ ସାଙ୍ଗେ ଗାଇଛନ୍ ଏଛନ୍ ଚର୍ଚ୍ଚାତି ଅଛନ୍ ସାଇସ୍ମିତା ନାୟକ ଯାହାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇକିରି ବହୁତ କମ ଦିନ ଭିତରେ ସମସ୍ତଙ୍କର ଦିଲ୍ଲୀ ରାଜ କରି ଆସୁଛନ୍ ତ ରୋହିତ କୁମାର ଦେବ ମୋର ସାଙ୍ଗେ ଅଛନ୍ ଯେ କି ତାଙ୍କର ଗୋଟେ ଗୀତ ଥିଲା ହାତ ଧରି ବାଲ୍ଟିନ ଏଭରଗ୍ରୀନ ଗୀତ ଆଉ ସେ ପାଗଲ କଲାରେ ଗୀତ କେ ନେଇକି କାଣା କହୁଛନ୍ ଆସୁନ ଜାଣମା ସମସ୍ତଙ୍କୁ ମୋର ନମସ୍କାର ମୁଇଁ ଆପଣମାନଙ୍କର ରୋହିତ କୁମାର ଦେବ ଏଇଟା ଯେନ୍ ଗୀତଟେ କଲା ହେଇଛି ବହୁତ ବଢିଆ ଲାଗୁଛି ସାଙ୍ଗେ ଆମର ସାଇସ୍ମିତା ନାୟକ ଗାଇଛନ୍ ଆଉ ଏଇଟା ତ ଆକ୍ଚୁଆଲି ଶାନ୍ତନୁ ଦାୟ ଗୀତ କି ଗାଇଥିଲେ ପାଗଲ କଲାରେ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍ ସମସ୍ତେ ଶୁଣିଛନ୍ ସକର ଦିଲ୍ର ଅଛେ ଗୀତଟା ବୋଲେ ସେଟାକେ ମୁଇଁ ପାର୍ଟ ଟୁ କରିଛେ ଗୀତକେ ଫାଷ୍ଟ କରି ତ ବୃନ୍ଦାବନ ମେହେର ଦାଦା ଲେଖିଥିଲେ ଆଉ ଶାନ୍ତନୁ ଦା ଗାଇଛନ୍ ଏଥିରେ ପାର୍ଟ ଟୁ ଯେନ୍ଟା କରିଛନ୍ ଇ ଗୀତକେ ବହୁତ ସୁନ୍ଦର ଭାବେ ଲେଖିଛନ୍ ଡାଏମଣ୍ଡ ରାଇଟର ଶରଦ ବୁଡ଼େ ଆର୍ ମ୍ୟୁଜିକ୍ ଦେଇଛନ୍ ଜନ ଦାଦା ବହୁତ ସୁନ୍ଦର ହିସାବରେ ଆମେ କାମ କରିଛୁ ମିଶିକି ସବୁ ଆଶା କରୁଛେ ଏଇ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗ୍ବା ଆରୁ ବହୁତ ପିଆର ଦେବେ ଆର୍ ଏ ଗୀତଟା ରିଲିଜ ହେବା ଓନ୍ଲି ରୋହିତ କୁମାର ଦୀପ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ସାଇସ୍ମିତା ନାୟକ ତ ସେ କାଣା ମେସେଜ ଦଉଛନ୍ ଇଣ୍ଡଷ୍ଟ୍ରିକି ଆସୁନ ଜାନ୍ବା ଜୁହାର ଜୟ ମା ସମଲେଇ ମୁଁ ଆପଣମାନଙ୍କର ସିଙ୍ଗର ସାଇସ୍ମିତା ନାୟକ ତ ଆଜି ଆରା ଷ୍ଟୁଡିଓରେ ବହୁତ ସୁନ୍ଦର ସଙ୍ଗଟେ ଡବ୍ ହେଲା ସଙ୍ଗର ନାଁ ହଉଛି ପାଗଲ କଲାରେ ଆଉ ବହୁତ ବଢିଆ ସଙ୍ଗଟେ ହେଇଛି ମତେ ତ ଭଲ ଲାଗିଲା ଆପଣ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗ୍ବା ଆଉ ମୋ ସାଙ୍ଗେ ଗାଇଛନ୍ ରୋହିତ ଦାଦା ଆଉ ଲିରିକ୍ସ ଲେଖିଛନ୍ ଶରଦ ବୁଡ଼େକ ଆଉ ଏଇଟା ବହୁତ ଜଲ୍ଦି ରୋହିତ ଅଫିସିଆଲି ଆସିବା ଲାଗି ଯାଉଛି ତ ଆପଣମାନେ ଯାଇକିରି ସବସ୍କ୍ରାଇବ କରିଦେଇଥାନ୍ ସୋ ଦେଟ୍ ଆପଣମାନଙ୍କୁ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିପାରିବ ୱିଦାଉଟ୍ ତ ଆପଣମାନଙ୍କର ଲାଗି ବହୁତ ସୁନ୍ଦର ଗୀତ ଗୋଟେ ଭେଟି ଦଉଛନ୍ ରୋହିତ ଦାଦା ଆଉ ସାଇସ୍ମିତା ନାୟକ ତ ଆପଣଙ୍କୁ ରିକ୍ୱେଷ୍ଟ ରୋହିତ କୁମାର ଦୀପ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଯାଉନ୍ ଆଉ ସବସ୍କ୍ରାଇବ କରିଦିଅନ୍ ଯେଉଁଥିରେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପାଗଲ କଲାରେ ଗୀତଟା ପହଞ୍ଚିପାରିବା।